ପୁରୀ ପୋଲିସକୁ ମିଳିଲା ଆଉ ଏକ ବଡ଼ ସଫଳତା। 3 କୋଟି ଟଙ୍କାର ବ୍ରାଉନ ସୁଗର ସହ ମାଫିଆ ଜବତ। ଶନିବାର ସକାଳ ସମୟରେ ପୁରୀର ମଙ୍ଗଳଘାଟ ଅଞ୍ଚଳରେ ବ୍ରାଉନ ସୁଗର କାରବାର ହେଉଥିବା ଖବର ପାଇଁ ଚଢ଼ାଉ କରିଥିଲା ସ୍ପେଶାଲ ସ୍କ୍ୱାଡ। ଏହି ଚଢ଼ାଉରେ ବ୍ରାଉନ ସୁଗର ମାଫିଆ ସୁଜିତ ପଟ୍ଟନାୟକ ଓରଫ ନଣ୍ଡା ଗିରଫ ହୋଇଛି। ଗିରଫ ପରେ ନଣ୍ଡା ନିକଟରୁ ପ୍ରାୟ 3 କେଜି ଓଜନର ବ୍ରାଉନ ସୁଗର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3 କୋଟିରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଗତ କିଛି ଦିନ ହେବ ବ୍ରାଉନ ସୁଗର ମାଫିଆ ନଣ୍ଡା ପୋଲିସ କାନରେ ଥିଲା। ଲଗାତାର ଭାବେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରୁଥିଲା, ଆଉ ଏବେ ନଣ୍ଡାକୁ ଗିରଫ କରିବା ସହ ସମସ୍ତ ବ୍ରାଉନ ସୁଗରକୁ ଜବତ କରିବାରେ ସଫଳ ହୋଇଛି ସ୍ପେଶାଲ ସ୍କ୍ୱାଡ। ନଣ୍ଡାର ଘର କଣାସ ଥାନା କେଶରପୁର ଗାଁରେ ବୋଲି ଜଣାପଡ଼ିଛି। ଏନେଇ ପୁରୀ ଏସ୍ପି କେ ବିଶ୍ୱାଳ ସିଂ ସୂଚନା ଦେଇଛନ୍ତି। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଲକଡାଉନ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡମିସନ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5,999 ଟଙ୍କାରେ।